କହୁଛୁ ଚନ୍ନୁ ଏମି ମିଶିକି ପଖାଳ ଦିବସ ପାଳିବେ ଆଲେ କାଲି ତ ଇତ୍କିଲ ଅତି ପଖାଳ ଦିବସ କେମିତି ପାଳିବା ଆରେ ଗୋଟେ କାମ କରିବା ଆଜି ସନ୍ଧ୍ୟାରୁ ପଖାଳ କରିକି ରଖିଦବା କାଲି ସ୍କୁଲ ଯିବା ପୂର୍ବରୁ ପଖାଳ ଖାଇକି ଯିବା ଆଉ ଏମିତି ଯୋଗାଡ଼ିଆ ବୁଦ୍ଧି କେବଳ ନେଉଳ ହିଁ ଦେଇପାରିବ ଠିକ ସେଇଆ ହିଁ କରିବା ଆଉ ସବୁ ନିଜ ଘରୁ ଯାହା ଭଜା ତରକାରୀ ହେଇଥିବ ଆଣିକି ଆସିବ ମିଶେଇକି ଖାଇଦବ ଆଉ ପଖାଳ ହେଇଗଲା ଏବେ ପାଣି ପୁରେଇକି ରଖିଦିଅ କାଲିକି ବାସି ହେଇଯାଇଥିବ ଖାଇବା ଶୁଣ ସମସ୍ତେ ଆମେ ଡାଙ୍ଗର ମୋର ପଖାଳ ହାଣ୍ଡି ରଖିଦଉଛୁ କାଲି ସକାଳ 9ଟାରୁ ନିଜ ଘରୁ ତରକାରୀ ସବୁ ଧରିକି ଆସିବ ହେଲା ହଉ ଠିକ ଅଛି ଜଲ୍ଦି ଜଲ୍ଦି ସବୁ ପଢାପଢି କରି ଖାଅ ସ୍କୁଲରେ ଡେରିରେ ପହଞ୍ଚିଲେ ମାଡ଼ ବସିବ ମୁଁ ଆମ ଘରୁ ଶାଖ ବଜେ ଆଉ ବଡ଼ି ଚୁରା ବି ଆଣିଛି ନିଅ ଏ କଦଳୀ ପତ୍ରରେ ବାଡ଼ୁଛି ଆଉ କିଏ କଣ ଆଣିଛ ଜଲ୍ଦି ଦିଅ ଆଲେ ମୁଁ ଆଳୁ ଭର୍ତ୍ତା ଆଉ ବାଇଗଣ ପଲା ଆଣିଲି ଆରେ ମୁଁ ମାଛ ଭଜା ଆଣିଛି ଆରେ ମୋ କକାରୁ ଫୁଲ ବରା ଆଉ ଦେଶୀ ପିଆଜ ଆଣିଛି ଦେଖା ମୁଁ ବି ଚିଙ୍ଗୁଡ଼ି ଛେଚା ଆଣିଛି ଅଇଲେ ନେଉଲ ତୁ ମତେ କେତେ ଆଣିଲୁ ଆଉ କାଲି ଖାଇବାକୁ ପଳେଇ ଆ ତୁ ନହେଲେ ମୁଁ ମେନ୍ ଆଇଟମ ଆଣିଛି ବା ଶୁକୁଆ ଭଜା କାଲି ଏଇଥିରେ ସବୁ ପଖାଳ ଉଠିଯିବ ହଁ ନେରି ଭେ ବଢିଆ ଆଇଟମଟେ ହଉ ଚାଲ ଚାଲ ଖାଇବା ନେଉଳ ଭାଇ ନେଉଳ ଭାଇ ରେ ଜଲ୍ଦି ନଟିଆ ଭାଇକୁ ଏଠୁ ବାହାର କର ତା ନାକରୁ ସିଙ୍ଗାଣି ପଖାଳରେ ପଡିଲାଣି ଛି ନଟିଆ ତୁ ଉଠୁ ତୁ ଖାଇବା ଦରକାର ନାହିଁ ହେଲା ଆରେ ଆଉ ପଡିବନି ଆରେ ଗୋଟେ କାମ କରେ ତା ନାକରେ କପଡ଼ା ଘୁରେଇ ଦେ ନା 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 କଣ ହଁ ଏ ଚନ୍ଦୁ ଧର ନଟିଆକୁ ଧର ରେ ହଁ ହଁ ଧର ଧର ବାନ୍ଧ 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 ନାକରେ ଧର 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 ରେ ଧର ପେଟ ପୁରା ଓଭରଲୋଡ ହେଇଗଲା ନାକ ଯାଏ ମତେ ପଳେଇ ଆସିଲାଣି ହେଲେ ମତେ ଦଳ ନିଦ ଲାଗିଲାନି ମୁଁ ଆଉ ଇତ୍କଲକୁ ଦାଇ ପାଲିବେଲି ଦାଉଦି ଏଇଠି ଥୋଇ ପାଲିବି ଆଉ ମୋତେ ବି ନିଦ ଲାଗିଲାଣି ମୁଁ ବି ଜଲ୍ଦି ଟିକେ ଶୋଇ ପଡିବି ଆଉ ଏତେ ପଖାଳ ଖାଇଲା ପରେ ଆଉ ହୋଲି ହଉନି ରେ ଚାଲ ଚାଲ ଟିକେ ଶୋଇ ପଡିବା ନା କଣ କହୁଛ ହଁ ହଁ ଚାଲ ଚାଲ ଆରେ ଗାଁରେ ବାଘ ପଶିଲା ନା କଣ ଏମିତି କଣ ଶବ୍ଦ ଆସୁଛି ଆଚ୍ଛା ଆରେ ଇଏ ଗଧ ଦଳ ସ୍କୁଲ ନ ଯାଇ ଏଇଠି ଶୋଇକି ଘୁଙ୍ଗିଡି ମାରୁଛନ୍ତି ମୋ ବାଡ଼ି କୁଆଡେ ଗଲା କହିଥିଲେ ଆପଣଙ୍କ ପାଇଁ ବି ପଖାଳ ରଖିଥାନ୍ତୁ ଚୁପ୍ ମୁଁ ବି ପଖାଳ ଖାଇକି ଆସିଛି
ଗଧ ଦଳ, ସ୍କୁଲ ନ ଯାଇ ଏଠି କଣ ଘୁଙ୍ଗୁଡ଼ି ମାରୁଛ? ସାର୍, ଆମେ ଟିକେ ପଖାଳ ଦିବସ ପାଳୁଥିଲୁ ତ, ପଖାଳ ଖାଇକି ନିଦ ମାଡ଼ିଲା, ଟିକେ ଶୋଇ ପଡିଥିଲୁ ଆଉ। ସବୁ ପଖାଳ ଖାଉଛନ୍ତି, ଶୋଉଛନ୍ତି କିଏ? ସାର, ପଖାଳ ଖାଇଲେ ତ ନିଦ ମାଡ଼େ, ଯଦି ପଖାଳ ଦିବସ କରାଯାଉଛି ସେଇଟାକୁ ବି ଛୁଟି କରିଦେବା କଥା, ସବୁ ଟିକେ ଖାଇକି ଶୋଇ ପଡନ୍ତି ଆଉ। ଠିକ କଥା। ଚୁପ, ପଖାଳ ଖାଇକି ଶୋଇବା କଥା କିଏ କହିଲା? ତୁମକୁ ଉଦାହରଣ ନଦେଲେ ହବନି, ଆସ ମୋ ସାଙ୍ଗରେ। ଦେଖ ଏ ମଉସା କେମିତି ଏତେ ଖରାରେ କାମ କରୁଛନ୍ତି। ଭାରି ଦୁଃଖଦ କଥା ମଉସା। ସାର କହୁଛନ୍ତି ତମେ ଖରାରେ କାହିଁ କାମ କରୁଛ, ଘରକୁ ପଳାଅ, ରାତିରେ ଆସିକି କାମ କରିବ। ଚୁପ, ତତେ କହିବାକୁ ମୁଁ ଡାକିଛି। ଆରେ ପୁଅ, ଆମେ ଖରାରେ କାମ ନ କଲେ ଫସଲ କେମିତି ହବ, ତମେ ମାନେ ଖାଇବ କଣ? କିନ୍ତୁ ଏତେ ଖରାରେ ତମେ କାମ କରୁଛ, ତମକୁ ଟିକେ ଥକା ଲାଗୁନି? ଡାଙ୍ଗ ଗଲୁ ଗଲୁ ମଉସାଙ୍କ ପାଇଁ ଗୋଟେ କୋଲ୍ଡ ଡ୍ରିଙ୍କ୍ସ ଆଣିବୁ। ଥାଉ ପୁଅ, ଏଇଟା ଆମର ନିତିଦିନିଆ କାମ, କାହିଁ ସେ ବିଷ ଗୁଡାକୁ ପିଇବି? ମୋ ପାଖେ ପରା ମୋ ପଖାଳ କଂସା ଅଛି, ଖାଇବା ସମୟ ହେଇଗଲାଣି। ଆରେ କୁଆଡେ ଗଲା ମୋ ପଖାଳ କଂସା? ଦେଖିଲ ତ, ମଉସା ବି ପଖାଳ ଖାଇକି କାମ କରୁଛନ୍ତି, ଆଉ ତମ ପରି ଘୁଙ୍ଗୁଣି ମାରୁନାହାନ୍ତି। ଜାଣିଲେ କି ସାରେ, ଏ ପଖାଳ ଗଣ୍ଡେ ଖାଇଦେଲେ ନା ଯେତେ ଖରା ହଉ ପଛେ ମୁଣ୍ଡକୁ ଖରା ଜମା କାଟେନି, ପେଟ ଥଣ୍ଡା ରହିଲେ ମୁଣ୍ଡଟା ଥଣ୍ଡା ରୁହେ, ଆଉ ମୁଣ୍ଡଟା ଥଣ୍ଡା ରହିଲେ ଆମ କାମ ବି ଭଲରେ ହୁଏ। ଆମ ପାଇଁ ତ ସବୁଦିନ ପଖାଳ ଦିବସ। ଏବେ ବୁଝିଲ ତ? ହଁ ସାର, ପଖାଳର ମହତ୍ତ୍ୱ ଏବେ ବୁଝିଲୁ। ପଖାଳ ଖାଇକି ଶୋଇବା କଥା ସେମିତି କିଛି ଜରୁରୀ ନୁହେଁ। ଆରେ ହେ, ଏମାନେ ପୁଣି ଶୋଇ ପଡ଼ିଲେ। ଜଲ୍ଦି ମୋ ଆଗରୁ ଯାଇ ସ୍କୁଲରେ ପହଞ୍ଚ, ନହେଲେ ସେଠି ବି ଚୌକି ବସିବ। ଆରେ ହେ, ଚାଲ ସବୁ।